ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଥିଲା ସଣ୍ଡେ, ତ ମୁଁ ସଟରଡେ ନାଇଟ୍ରେ ହିଁ ସବୁବେଳେ ଘରକୁ ଯାଏ। ତ ସେଥିପାଇଁ ମୁଁ ଆସିକି ଦୌଡ଼ି ଦୌଡ଼ି ଷ୍ଟେସନରେ ପହଞ୍ଚିଥିଲି ଅଫିସରୁ। ଆଣ୍ଡ ଷ୍ଟେସନରେ ପହଞ୍ଚିଲା ପରେ ମୋତେ ଆସିଥିଲା ତିତିଲି ନେବାକୁ। ତ ବାଟରେ ଆମେ ଟିକେ ମୋମୋ ଖାଇକି ବାହାରି ପଡ଼ିଲୁ। ବଟ୍ ମୁଁ ଗୋଟେ ଛୁଆ, ମୁଁ କେତେବେଳେ ବି ଦୁଇଟା ତିନିଟା ମୋମୋରୁ ଅଧିକ ହିଁ ଖାଇପାରିବିନି। ତ ସେଇଟା ମୁଁ ପ୍ୟାକ୍ କରିକି ଘରକୁ ନେଇକି ଆସିଲି। ଆଣ୍ଡ ଗାଁରେ ଯେଉଁଭଳି ଶୀତ, ଆପଣ ବିଲିଭ୍ ବି କରିବେନି। ଭୁବନେଶ୍ୱରରେ ତ ଏତେ ଟୋଟାଲି ହିଁ ନାହିଁ। ପୁଣି ବାଟରେ ଆମେ ରହିଲୁ, କାରଣ ତିତିଲିକୁ ନେବାର ଥିଲା କିଛି ବିସ୍କେଟ୍ ଆଣ୍ଡ ମିକ୍ସଚର୍ ତାଙ୍କ ଘର ପାଇଁ। ଆକ୍ଚୁଆଲି ଗାଁରେ ଏଣ୍ଟ୍ରି କରୁ କରୁକା ହିଁ ଆମ ଘର ଫାଷ୍ଟ। ତ ବୋଉକୁ ମୁଁ ପୁରା ଦୂରରୁ ହିଁ ଦେଖିପାରୁଥିଲି। ବୋଉ ମୋତେ ଅନେଇକି ଛିଡ଼ା ହେଇଥିଲା, କେତେବେଳେ ମୋ ଝିଅ ଆସିବ। ଆଣ୍ଡ ଯେହେତୁ ରାତି 9ଟା ପରେ ହେଇଯାଇଥିଲା, ଗୋଟେ ଝିଅଟାକୁ ତ ନିଶ୍ଚିନ୍ତ ତାଙ୍କ ଘରେ ଡରିବେ କି କିଛି ପ୍ରୋବ୍ଲେମ୍ ଯେଉଁ ନ ହେଇଯାଉ। ତ ତିତିଲି ମୋତେ ଛାଡ଼ିକି ପଳେଇଥିଲା। ଆଣ୍ଡ ପୁଣି ଆମେ ସକାଳୁ ଯାଇଥିଲୁ ସଙ୍ଗାତଙ୍କ ଘରକୁ, because ମୁଁ ଆସିଥିଲି ହିଁ ଗୋଟେ କାରଣରୁ ସଙ୍ଗାତଙ୍କ ଘରକୁ ଯିବାକୁ। ଆଣ୍ଡ ବାଟରେ ହେଉଛି ମୋ ମାଉସୀ ଘର। ସେଥିପାଇଁ ଭାବିଲି କିଛି ମାଗଣାରେ ପନିପରିବା ଆଉ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଭୋଗ କରିକି ଯିବି, because ମୋତେ ବହୁତ ହିଁ ଭଲ ଲାଗେ। ଆକ୍ଚୁଆଲି ପ୍ଲାଣ୍ଟେସନ୍ ବହୁତ ଭଲ ଲାଗେ ଆଣ୍ଡ ଗଛପତ୍ର ଯେଉଁଠି ଲଗା ହେଇଥିବ, ସେଇଟା ବି ବହୁତ ଭଲ ଲାଗେ। ତ ମୋତେ ବହୁତ ହିଁ ଖୁସି ଲାଗିଲା ସେଠିକି ଯାଇକି। ମୁଁ ଯେ ଭାବିନଥିଲି ଯେ ମାଉସୀ ଘରେ ଏତେ ସୁନ୍ଦର ସବୁ ଫସଲ କରୁଛନ୍ତି। କଲରା, ବାଇଗଣ ଆଣ୍ଡ ଆଉ କ'ଣ ସବୁ କରିଥିଲେ, ବଟ୍ ମୁଁ ଧ୍ୟାନ ନାହିଁ ଆଉ ଏତେ। ତ ମୋ ପାଇଁ ତୋଳା ଚାଲିଥିଲା। ମୋ ଭାଇ ଆଉ ମୋ ମଉସା ତୋଳୁଥିଲେ ବାଇଗଣ। ତ ମାଉସୀ ଘରୁ ମୁଁ ବାଇଗଣ ହଙ୍କା ତୋଳିକି, ଟିକେ ରିଲ୍ସ, ଫଟୋସ୍ ସବୁ କରିକି ସେଠୁ ବାହାରି ପଡ଼ିଲି। ଆଣ୍ଡ ବାଟରେ ଦେଖିଲି ଯେ ମାଉସୀ ଘର ଏଇଟା ବି ଫୁଲ ଗଛଟା ବି ଅଛି। ତ ସେଇଟା କେମିତି ମୁଁ ମିସ୍ କରିପାରିବି? ତ ଟିକେ ଫଟୋ ସୁଟ୍ ପାଇଁ ଗୋଟେ ଫୁଲଟା ଆଣିକି you know ତ ଏଇଟା ଆମର ସରିଲା ଏଠି। ତ ଆମେ ଯାଉଛୁ ପୁଣି ଥରେ ସଙ୍ଗାତଙ୍କ ଘରକୁ। ବଟ୍ ଏତେ ରାସ୍ତା ଗଲା ପରେ ବି ଆମେ ସଙ୍ଗାତଙ୍କ ଘର ଖୋଜି ଖୋଜି ପାଉନଥିଲୁ। ସମସ୍ତଙ୍କୁ ପଚାରିଲା ପରେ ପାଖାପାଖି ଯାଇକି ସେଠି ପହଞ୍ଚିଲୁ। ସୋ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ। ସୋ ପହଞ୍ଚିଲା ପରେ ମୁଁ ଏଇଟା ବି ଦେଖିଲି, ସଙ୍ଗାତଙ୍କ ଘର ବି ବାରିପଟେ ବହୁତ ହିଁ ଫସଲ ଲଗେଇଛନ୍ତି। ଆକ୍ଚୁଆଲି ସେପଟେ ତାଙ୍କର ଅଧିକ ଚାଷବାସ କରନ୍ତି ସେପଟେ ସବୁ ଲୋକ। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ଯେଉଁ ସେଇ ଯେଉଁ ବାଡ଼ି ସେପଟେ ଧାନ ଗଛ ବି ଲାଗିଥିଲା। ଆକ୍ଚୁଆଲି ସେଇଟା ହେଉଛି ଟାଇଚୁନ୍ ଧାନ, ଯେଉଁଟାକି ଆମର ଖରାଦିନେ କରାଯାଏ। ଆମେ ହଁ, ଖରାଦିନେ ହିଁ କରାଯାଏ। ତ ଏଇଟା ହେଉଛି କୋଲି ପିଆଜ, ଯେଉଁଟା ଛୋଟ ଛୋଟ ପିଆଜ ଆମର ହୁଏ। ଏଇଟା ହେଉଛି ଲଙ୍କା ଗଛ, କ'ଣ ସବୁ ଲଗା ହେଇଥିଲା। ଆଉ ଏଇଟା ଥିଲା ମଣ୍ଡା ଫୁଲ ଗଛ। ମୁଁ ସଙ୍ଗାତଙ୍କୁ ପଚାରୁଛି, ଏଥିରେ ଫୁଲ କାହିଁ ଏତିକି ଏତିକି ହେଇଛି? ଟିକେ ବହୁତ ବହୁତ ହେଇଥିଲେ ମୁଁ ଟିକେ ଫଟୋ ଫଟୋ ଉଠେଇଥାନ୍ତି। ଆଣ୍ଡ ଆଜି ଆଉ ବେଶୀ ଭିଡ଼ିଓ ବନେଇ ହେଉନି, because ରାସ୍ତାରେ ପଚାରି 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 ଆସିକି ମୋ ହାଲତ ହିଁ ଖରାପ ହେଇଯାଇଛି। ତ ସେଥିପାଇଁ ଆଜି ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ମୋ ସଙ୍ଗାତଙ୍କ ଘରେ ସବୁ ଖିଆପିଆ ସାରିକି ମାଉସୀ ଘରକୁ ସେମିତି ଯାଇଥିଲି। ମାଉସୀ ଘର ସେମିତି ପୁରା ଗଛ ପତ୍ର ଲଗେଇକି ବହୁତ ସୁନ୍ଦର ଲାଗୁଛି ଗଛ। ଆମର ବାରି ନାହିଁ ନା ବେଶୀ, ଛୋଟ ବାରିଟା।